ଯେଉଁମାନେ ଓଏସ୍ରେ ଯେକୌଣସି କୋର୍ସ କରୁଛନ୍ତି, ଆପଣ ପ୍ରତ୍ୟେକଟି ସମୟରେ ପେମେଣ୍ଟ କରିଥାନ୍ତି। ଯେମିତି ଆପଣ ଆଡ଼ମିସନ୍ ସମୟରେ, ରିଆଡ଼ମିସନ୍ ସମୟରେ, କିମ୍ବା ଆପଣ ଫର୍ମ ଫିଲ୍ଅପ୍ ସମୟରେ, କିମ୍ବା ଆପଣ ସାର୍ଟିଫିକେଟ୍ ଆପ୍ଲାଏ ସମୟରେ ଯେଉଁ ପେମେଣ୍ଟ କରିଥାନ୍ତି, ସେ ପେମେଣ୍ଟଟା ଆପଣଙ୍କର ସକ୍ସେସ୍ ହୋଇନଥାଏ, ତାର ପ୍ରୋବ୍ଲେମ୍ ଥାଏ। ପେମେଣ୍ଟ କରିବାରେ ବେଷ୍ଟ ମେଥଡ଼ କ'ଣ? ମାନେ ଆପଣ କିପରି ଭାବରେ ପେମେଣ୍ଟ କଲେ, ଓଏସ୍ରେ ଯେକୌଣସି ପାଇଁ ପେମେଣ୍ଟ କରୁଛନ୍ତି, ଆପଣଙ୍କ ପେମେଣ୍ଟ ଗୋଟିଏ ଥର ସକ୍ସେସ୍ ହେଇଯିବ? ଆଉ ଯଦି ବି ଅନସକ୍ସେସ୍ ହେଉଛି, ତାର ପେମେଣ୍ଟର ରିଟର୍ନ କେମିତି ପାଇପାରିବେ? କେତେ ଦିନ ସମୟ ଲାଗେ? ତ ଏ ତମାମ ବିଷୟରେ ମୁଁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ କହିବି, ଯେଉଁଦ୍ୱାରା କି ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯିବ। ତ ଏଇଭଳି ଭାବରେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବା ଇଣ୍ଟରେଷ୍ଟିଂ ଅପଡେଟ୍, ଲେଟେଷ୍ଟ ଅପଡେଟ୍ ଯଦି ଆପଣ ଅଥେଣ୍ଟିକେଟ୍ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରହିବେ, ଯେଉଁଥିରେ କି ଆପଣମାନଙ୍କର ସମସ୍ତ ଜିନିଷ ଆପଣମାନଙ୍କୁ ଏଭଳି ଭାବରେ ଉପକୃତ ହେଇପାରିବେ। ତ ପ୍ରଥମେ ଦେଖନ୍ତୁ, ଆମେ ଆଜି ଜାଣିବା ଯେ ମୁଁ ଏବେ ଦେଖେଇବି, ତୁମର ଯେଉଁ ରିଆଡ଼ମିସନ୍ ଚାଲୁଛି, ସେ ରିଆଡ଼ମିସନ୍ଟା ଆମେ କରିପାରିବା କେମିତି। ମୁଁ ସିମ୍ପଲ୍ ଭାବରେ ମୁଁ କ'ଣ କଲି? ଲଗ୍ଇନ୍ କରିଦେଲି। ଆପ୍କୁ ଯାଇକି ଲଗ୍ଇନ୍ କରିଦେଲି। ଲଗ୍ଇନ୍ କରିଦେଇ ସାରିଲା ପରେ କ'ଣ ହେଲା ନା, ମୁଁ ରିରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲି। ରିରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ସିମ୍ପଲ୍ ସେଠି ଉପରେ ଡିଟେଲ୍ସ ଦେଖାଉଥିବ। ମୁଁ ଯେକୌଣସି ଗୋଟେ କୋର୍ସ ୟା ଭିତରୁ ଚୁଜ୍ କରିବା ପାଇଁ ଚାହିଁଲି। ତ ମୁଁ କ'ଣ କଲି ନା, ଏ ଗୋଟେ ଚୁଜ୍ କଲି। ଚୁଜ୍ କଲା ପରେ କନଫର୍ମ ପେ ମାରିଦେଲି। ଦେଖନ୍ତୁ, କନଫର୍ମ ପେ ମାରିଲା ପରେ ଦେଖନ୍ତୁ, ଉପରେ ବହୁତ କିଛି ଦେଖାଉଥିବ, ପେ ଅପସନ୍ ଦେଖାଉଥିବ, ତ ନାଇଁ, ନିଜ ଡିଟେଲ୍ସ ଦେଖାଉଥିବ। ମୁଁ କ'ଣ କରେ, ମୋ ପର୍ସନାଲି ମାନେ ହିସାବରେ ମୁଁ କହୁଛି, ମୁଁ ସବୁବେଳେ କ'ଣ କରେ ନା, ଏଇ QR code ଉପରେ ମାରେ। QR code ଉପରେ ମାରିଲା ପରେ QR code generate ହେଇଗଲା। ଜେନେରେଟ୍ ହେଇଗଲା ପରେ କ'ଣ କରିବି ନା, ମୁଁ ଏଇ QR କୋଡ଼୍ରୁ ସ୍କାନ୍ କରିକି ଅଦର ମୋବାଇଲରୁ, ଆପଣ ଯଦି ମୋବାଇଲରେ କରୁଛନ୍ତି, ଆଉ ଅଦର ମୋବାଇଲରୁ ପେମେଣ୍ଟ କରିଦେବେ। ଆଉ ଯଦି ଆପଣଙ୍କର ସିଷ୍ଟମରେ କରୁଛନ୍ତି, ତାହେଲେ ସିଷ୍ଟମରେ QR code ରଖିଲେ, ଦେନ୍ ସ୍କାନ୍ କରିଦେଲେ, ପେମେଣ୍ଟ କରିଦେବେ, ସକ୍ସେସ୍ ହେଇଯିବ। କିନ୍ତୁ ଏଇ ଅପସନ୍ରେ ବେଷ୍ଟ ହୁଏ। ହଁ, ମୁଁ ମାନୁଛି, ଆଉ ଜଣେ କିଏ କେତେ ପ୍ରକାର ଅପସନ୍ ରଖିପାରୁଛନ୍ତି, କେତେ ପ୍ରକାର ଆପଣଙ୍କର କ'ଣ ଅପସନ୍କୁ ନେଟ୍ ବ୍ୟାଙ୍କିଂ, ୟୁପିଆଇରେ କରିପାରନ୍ତି। କିନ୍ତୁ ଆପଣ ଏଇ ମେଥଡ଼ରେ ପେମେଣ୍ଟ କଲେ ମୋ ମତରେ ଡିଫରେଣ୍ଟ ହେଇଯିବ। ଦେଖନ୍ତୁ, ପେମେଣ୍ଟ ହେଇସାରିଲା ପରେ ଦେଖନ୍ତୁ, ସିମ୍ପଲ୍ ଭାବରେ ଆପଣଙ୍କର ଆସିଗଲା। ମନେ କରନ୍ତୁ, ପେମେଣ୍ଟ କରିସାରିଲା ପରେ ସଡନ୍ ବ୍ୟାକ୍ କରିଦେବେନି। ମୋବାଇଲରେ ସେ ଅଟୋମେଟିକ୍ ରିଡକ୍ଟ ହେବ, ଏଇଭଳିଆ ସକ୍ସେସ୍ ଦେଖେଇବ, ଏଇଭଳିଆ ଅପସନ୍ କଲେ। ତ ପେମେଣ୍ଟ କଲା ପରେ ବହୁତ ପିଲା କ'ଣ କରନ୍ତି? ବ୍ୟାକ୍ କରିଦିଅନ୍ତି, ଯେଉଁଥିରେ କି ପେମେଣ୍ଟ ସକ୍ସେସ୍ ହେଇନଥାଏ। ତ ଆପଣମାନଙ୍କର ପେମେଣ୍ଟ କରିସାରିଲା ପରେ ରିଡେକ୍ଟ ହେବା ପର୍ଯ୍ୟନ୍ତ ୱେଟ୍ କରିବେ, ତ ଆପଣ ପେମେଣ୍ଟ ସକ୍ସେସ୍ ହେଇଯିବ। ବୁଝିପାରିଲେ? ତ ଏଇ ମେଥଡ଼ରେ ପେମେଣ୍ଟ କରିବେ ଅଛି। ଯଦି ଆପଣଙ୍କର ପେମେଣ୍ଟ ସବୁ ଠିକ୍ କଲା ପରେ ବି ମଧ୍ୟ ଆପଣଙ୍କର ଯଦି ପେମେଣ୍ଟ ସକ୍ସେସ୍ ହେଉନି, ତାହେଲେ ନିହାତି ଭାବରେ ଅଫିସିଆଲ ଅପଡ଼େଟ୍ ସବୁବେଳେ ମନେ ରଖାହେଇଛି ଯେ ଅଫିସ୍ ଆୱାର ମାନେ 3 ଦିନ ୱେଟ୍ କରିବାକୁ ପଡ଼ିବ ଆପଣଙ୍କୁ, ବା 2 ଦିନ ମିନିମମ୍, 36 ଆୱାର, 2 ଦିନ 3 ଦିନ ୱେଟ୍ କରିବେ, ଆପଣ ପେମେଣ୍ଟ ଅଟୋମେଟିକ୍ ସକ୍ସେସ୍ ହେଇଯିବ। ଓକେ, ଯଦି ଆପଣ 2 ଦିନ 3 ଦିନ ଭିତରେ ପେମେଣ୍ଟ ସକ୍ସେସ୍ ନହେଲା, ତାହେଲେ ଆପଣଙ୍କର ପେମେଣ୍ଟକୁ ମେସେଜ୍ କରିପାରିବେ। କେଉଁଠିକି ମେସେଜ୍ କରିବେ? ମେସେଜ୍ ମାନେ ମେଲ୍ କରିବେ। ମେଲ୍ କରିବେ info@sc.in। ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଗୋଟେ ଦେଇଥିବ ନିହାତି ଭାବରେ ପେମେଣ୍ଟର ମେଲ୍ ID। ତାହେଲେ ମୁଁ ଦେଖାଇ ଦେଉଛି ଏଇଠି। ପିଲାମାନେ, ଦେଖ, ଏଇଠି ମେଲ୍ କରିବ। ଏଇଠି ମେଲ୍ ID ଦେଖ ପାରୁଛ, info@sc osusc.in, ହେଲା, .ac.in। ତ ଏଇ ମେଲ୍କୁ ମେଲ୍ କରିଦେବେ, ନିଜର ମେଲ୍ ID, ପେମେଣ୍ଟର details, refund access payment ମାରିଦେବେ, ଆସିଯିବ ରିଫଣ୍ଡ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେବ, ଆପଣ ହେଲ୍ପଲାଇନ୍ ନମ୍ବର କଣ୍ଟାକ୍ଟ କରିପାରିବେ। ତ ଏଇ ମେଥଡ଼ରେ ପେମେଣ୍ଟ କରିବେ। ତା ସହିତ ମଧ୍ୟ ମୁଁ ଆପଣଙ୍କୁ ରିଆଡ଼ମିସନ୍ ଦେଖାଇଦେଲି। Thank you, Jay Jagannath.